विशेष करतो चाहिला किसमर किसर पैसा जो बिटे ता गातम थरे आखि करे देखबा आए तपस्से ए से विद्या ग्रहण करंदु आ गुटे गीत बोलंदु हम जमा दे सने ए ब्रदर की ये अटे सती गोरसवती रसवती
ଅନୁରାଧା ଶୁଣି ଭାସୁଛନ୍ତି ଯୋଗୀ ଆସି ନାହିଁ ମୁଁ ତ ଦେବିକା ମାଗି ଗୋମାନ ମଜରୁତେ ଜବନ मोठं मानव विचार होतो मानवी ख्याती प्रकार उतारो जाणे ए जगीवर जोगीवर रे मते मुलाए रागो हकीरा नियंतु विचार को विश्वास राधा मंदिर राधा पंथी जोगी बचन रखी सत कृष्ण हरे जामान गोमन मजरुते जवन आपण नंदन मानधन सदस्य मानधन को विकास रूप प्रदान करते सन्यासी की कही है सन्यासी की कही ଯୌଥ ମାଜଣା ହବ ପରା ଆଉ ନହେଲେ ମାଜଣା କଣ ଲ କହ ସେ ଯୋଗୀବର କୁଆଡେ ଗଲେ ଏ ମାସ ତ ଭିକାରୀ ଲୋକ ସାଇ ସାଇ ବୋଲି ଭିକ୍ଷା କରୁଛନ୍ତି ତାଙ୍କୁ ନା ଦେଖି ତୁମେ ଏପରି କହୁଛ ଆସ ଘରକୁ ଯିବା ପରା କେଡେ ହଟଟା ଘରୱାଣି କଲା ଭଣ୍ଡ ଜଗିଟା Dinge baru
ମଉସା କୋଣରେ ଝିଅ କେତେବେଳେ ତ ଗ୍ୟାସ ମାର ଦେଖିଛନ୍ତି ମଉସା ହେଲେ ଝିଅ ଦେଖିଲ ଏଇ ଯୋଗୀ କରୁଥିଲ ଭଲ ମଉସା ଏ ଖଣ୍ଡ ଦେଖି ଆଚ୍ଛା କୋଉଠି ଯାଇଥିଲେ ଟିକେ ପଚାରିଲ ବୋଲା ଏଇ ତ କାଳିଆ କାଳିଚ ମାଳିଆ କାଳି ବାଜୁ ସେଟା ପଡିছে ଆଜିକା ସେ ମଉସା ଗଲା ଭିତରେ ମାରି ଯାଉଛି କାଳିଆ ଯୋଗୀ ମରଲ ମଉସା କାଳିଆ ଯୋଗୀ ରାତି ବହିছে ବିନା ମଧୁର କଥା କରି ଆମେ କଣ କହିବୁନି ଆଚ୍ଛା କହିଲ କଥା ମୁଁ ମଧ୍ୟ କହୁଛି ହଁ ହେଲେ ଚାନ୍ଦମୟୀ ସାହସ କରି ତୁ କାହିଁ ପାଇଁ ଆକାଶକୁ ଚନ୍ଦ୍ର କରି କରି କରିଛୁ କେଡ଼େ ସାହସ ଲୋ ଅବଳା କରିଛୁ କେଡ଼େ ସାହସ ଆକାଶ ଚନ୍ଦ୍ରକୁ ଧରିବା ପାଇଁ ତୁ ଧରିବା ପାଇଁ ବିଚାର କରିଛୁ ଆଶା ଲୋ ଅବଳା ମଉସା କୋଣରେ ଝିଅ ଏ ମଣ୍ଡ ଯଦି କହିଲାଣି ନା ମିଛରେ ଆସି କୂଳରେ ବସ ବୋଲି ଆଚ୍ଛା ତୁ ମତେ କହିଲୁ ତାର ମଣ୍ଡ ଯଦି ଭଲ କରି କହୁଛି ମଉସା ହଁ ଏ ମଲ୍ଲି ମଲ୍ଲି ବୁଢିଆ ନିଶୁତା ବେଶରେ ଲଗାଇ କଥା ଯେବେ କାନରେ ପଡ଼ିଲା ମଉସା ପଡ଼ିଲା କଥା ଆଜିବ ଗଲି ଶୁଣି ଯାଏ ମରିଲ ମଉସା କଥା ଶୁଣି ଯାଏ ଯୋଗୀ ଦେଖାଇ କରିଲ ଦେଖାଇ করে নদী নীলা পড়িল মৌসা ହ୍ୟାଲୋ ନାଥି यो बाबा ये ଝିଅ ପିଲା ଦିଟାକୁ ତମେ ଆଗରୁ ଦେଖିଛ हाँ हाँ ଦେଖିଥିଲି ତାହେଲେ ତମେ ଭିତରେ ଭଲ ନାଇଁ ପାଉଛ ନାଇଁ ଆମେ ବି ବ୍ରହ୍ମଚାରୀ ଲୋକ ତମେ ବ୍ରହ୍ମଚାରୀ ଲୋକ ହଁ ତାହେଲେ ଝିଅ ପିଲା ଦିଟା ମିଛ ମିଛ କହୁଛନ୍ତି ଆରେ ସତ କଥା ମତେ କହିଲ ଏବେ ମୁଁ ମଧ୍ୟ କହୁଛି ହଁ ହେଲେ ଅତି ସରୁ ସରୁ ତାକୁ ପଚାରଲ କହିଲା ପଚାର ସତ କରି ମାଇ ତ ଗଛ ବାଇଗଣ ବାବା ଏ କି କହିଲେ ସତ କରି
ଝିଅ ପିଲା ଦିଟା ମିଛ କହୁଛନ୍ତି ମିଛ କହୁଛନ୍ତି ଆଚ୍ଛା ସତ କଥା ମତେ କହିଲ ତାହେଲେ ମୁଁ ବୋଧେ କହୁଛି ହଁ ହେଲେ ନଈରେ ଯାଉଛି ନା ସାତ ନଈରେ ଗଳୁଛି ଚନ୍ଦ୍ରକେ ବାବା ତୋଟ କରିବ ଚାଲିଲା बाबा मुआ जन्म କଣ ହେଲା ଝିଅ ଆଚ୍ଛା କହିଲୁ କହିଲୁ ତୁ ମତେ କହିଲୁ ହଁ कौन से कपटिया बोली कहले तुमको हम मोर छाड़ देबे की कहलो कहलो त मु बोले कहूची हां अला सालिया 500 पाती चढ़ा आईली से पति रहत नाही की साली जाती लेते असले बाबा हां पति रे लोला काई के बेगेला जो छाड़ी लोला बोला की बेगेला तो छाड़ी बड़ो गोरिला को किसाड़ी लो को किसाड़ी लो साई साई बुलू लो बोला हां ले ଝିଅ देख ता साथ केते तोते केते कथा कहूची कहल कहलु बोलिला मुझे बोलिला
गौशाला आसो आसो गो लागি मोर जगी सगो आसो सखी निकुंज बने शिव वृंदावती सदने गो आनंद मने वृंदावती पासरे मिली गौशाली श्री बनवारी करुती सखारी प्रवेश साजी देई मते आने मोरलाई जमी तुमो पासे गो कृष्ण जगी बेसते दिले राजा बिरती ए मदिले से प्रेम मले क्षेत्रवासी बसी दीवाने बड़ जुगल पाजे आसगो एहीपरि नुआ नुआ भिडियो देखा चैनल को लाइक करंतु शेयर करंतु एवं सब्सक्राइब करने को जमार भी भूलिबेनि।